ହାଇ ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ଛବି ରାଣୀ ଦ ଅନ୍ଟୋଲ୍ ଷ୍ଟୋରି। ତେବେ ଆମ ସାଙ୍ଗରେ ଅଛନ୍ତି ଏବେ ଓଲିଉଡ୍ର ଯୁବ ଅଭିନେତା, ୟୁଥ୍ ହିରୋ ଅଛନ୍ତି ଅମନ ଭାଇ ଅଛନ୍ତି, ଏବଂ ଯୁବ ଅଭିନେତ୍ରୀ ଅଛନ୍ତି ଚନ୍ଦ୍ରାଣୀ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା ସୁଟିଂ ସେଟ୍ର ମାହୋଲ କେମିତି ରହିଛି। ଶୀତୁଆ ରାତି ମଧ୍ୟ ହେଇଗଲାଣି, ଶୀତରେ ସମସ୍ତେ ଥରୁଛନ୍ତି। ହାଇ ଅମନ ଭାଇ ଏବଂ ଚନ୍ଦ୍ରାଣୀ, କଲ୍ କରିବେ ଆଜି ମାନେ ବହୁତ ବଢିଆ ସିନ୍ ରହିଥିଲା, ଇମୋସନାଲ ସିନ୍। ହିରୋକୁ ଆପଣ ଟର୍ଚର୍ ଦେଉଥିଲେ, ହିରୋ ଜୋରରେ କାନ୍ଦୁଥିଲେ, ଉଆ ହଉଥିଲେ, ମାନେ ଦୁଃଖରେ ଭାଙ୍ଗି ପଡ଼ୁଥିଲେ, କଣ କଣ ସିନ୍ ସବୁ ରହିଥିଲା? ତ ମାନେ ଶୀତ ବି ଜୋରରେ ହଉଛି, ଶୀତ ଏତେ ଜୋରରେ ହେବା ପରେ ମଧ୍ୟ ଆପଣ ସୁଟିଂ ସେଟ୍ରେ ଏତେ ସୁନ୍ଦର ସବୁ ସିନ୍ ସବୁ ରହୁଛନ୍ତି, କେମିତି ମାନେ ବଡିକୁ କେମିତି ଆପଣ ଆପଣ କଣ୍ଟ୍ରୋଲ କରୁଛନ୍ତି, ଏପଟେ ଆକ୍ଟିଂ କରୁଛନ୍ତି, ସେପଟେ ଲୁକ୍ସ ଦେଉଛନ୍ତି? ସମସ୍ତଙ୍କୁ ଏଇଟା କହିବି ଯେ ମର୍ଣ୍ଣିଂ ଯେତେବେଳେ ଆଜି ଷ୍ଟାର୍ଟ ହେଲା ଫାଷ୍ଟ ଡେ ସୁଟ୍ ଥିଲା, ଫାଷ୍ଟ ଡେ ସୁଟ୍ ଆମର ମ୍ୟାରେଜର ସିନ୍ ଥିଲା। ଆଉ ଖୁସି ଏଇଥିପାଇଁ ଯେତେବେଳେ ଆମ ସର୍ଟ ଆରମ୍ଭ ହେଲା, ମାନେ କାମ ଆଜି ଆରମ୍ଭ ହେଲା, ଆମ ସହିତ ସମସ୍ତେ ଥିଲେ, ଡିରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, କ୍ୟାମେରାମ୍ୟାନ୍ ଥିଲେ, ସବୁ ଆର୍ଟିଷ୍ଟ ଆମେ ଥିଲୁ, ଟେକ୍ନିସିଆନ୍ ଥିଲେ, ତାପରେ ସେ ଆମ ସହିତ ପ୍ରେମାସାରେ ସେ ଜଏନ୍ ହେଇଥିଲେ ଲିଭିଂ କ୍ରିଏଟର। ତ ସମସ୍ତ ବ୍ଲେସିଂ ଦେଇକି ଆମେ ଆଜି ଷ୍ଟାର୍ଟ କରୁଛୁ, ମନ୍ଦିରରୁ ଷ୍ଟାର୍ଟ କରୁଛୁ। ଟିକେ ଇମୋସନାଲ ସିନ୍
ସେ ଭଲ ପାଇବା ଭିତରେ ଯାହା ଥାଏ ସେ ସବୁ ଚେଞ୍ଜ ହେଲା କି ଜଣା ପଡ଼ିଲାନି ପାଇଁ ଯେ ତୁମେ ସବୁ ପୁରୁଣା ଟେକ୍ନିସିଆନ ସମସ୍ତେ ଏତେ ଇଜିଲି କାମକୁ ବାହାର କରିଦେଉଛନ୍ତି ଆମେ ଜାଣିପାରୁ ହେଇଗଲା ସେ କନଫ୍ୟୁଜନ ସେ ରହୁଛି ଯେ ଟେକ୍ ପକେଇ କିଛି ନହେଇଛି ସେ ଭିତରେ ରହୁଛି ସେ ପକେଇ ନାହିଁ ତ ଆମ କ୍ରେଡିଟ୍ କିଛି ନୁହଁ ମାନେ ମୁଁ ତ ଭାଇ ପର୍ସନାଲି କହୁଛି ମୋ କ୍ରେଡିଟ୍ କିଛି ନୁହଁ ସବୁ ଟେକ୍ନିସିଆନ କ୍ରେଡିଟ୍ ସବୁ କ୍ରେଡିଟ୍ ଆଉ ଛବି ରାଣୀ ଆମ କାହାଣୀ ଆମେ ଯେଉଁ ଜାଗାରେ ବି ସୁଟିଂ କରୁଛୁ ସେ ଜାଗାର କାହାଣୀ ମାନେ ଏଇ ସରାଉଣ୍ଡିଂ ଭିତର କାହାଣୀ ବହୁତ ଇମ୍ପୋର୍ଟାଣ୍ଟ ମୋ କ୍ୟାରିୟର ପାଇଁ ବିକଜ ସେଟା ମୋ ସେକେଣ୍ଡ ମୁଭି ଜାଣିଥିବି ପ୍ରଥମ ମୁଭି ପରେ ସେକେଣ୍ଡ ମୁଭି ପାଇବା ଟିକେ କଷ୍ଟ ପ୍ଲସ୍ ସେକେଣ୍ଡ ପାଇଲେ ଗାଡ଼ିଟା ଆଗକୁ ବଢେ ଆଉ ସେଟା ମୋର ରିଅଲିଷ୍ଟିକ ସବଜେକ୍ଟ ଏଇଠୁ ମୁଁ ଆଉ ତାକୁ ଦେଖିବାର ନାହିଁ ମୁଁ ନିଜେ ସେଇ କ୍ୟାରେକ୍ଟରକୁ ପୋର୍ଟ୍ରେଟ୍ କରିବାର ଅଛି ମୋତେ ଖଟିବାର ଅଛି ତ ଯେହେତୁ ରିଅଲିଷ୍ଟିକ ସବଜେକ୍ଟ ଯେତିକି ଟଫ୍ ହୁଏ ସେତିକି ଇଣ୍ଟରେଷ୍ଟିଂ ବି ହୁଏ ତ ମଜା ଲାଗୁଛି ସେ କ୍ୟାରେକ୍ଟର ଭିତରେ ପଶିବା ପାଇଁ ଏବେ ତ ପୁରା ପଶିକି ଧୀରେ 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 ପଶୁଛି ଓଡ଼ିଆ କାହାଣୀ ଯେହେତୁ ଟିକେ ଓଡ଼ିଆ ଗୋଟେ ଫିଲ୍ ଆସୁଛି ବଢ଼ିଆ ଲାଗୁଛି।